କୂଳ ଖାଉଛି ନଦୀ। ଆ ଭିତରେ ଚାଷ ଜମି ଯାଇସାରିଲାଣି, ଖାଲି ବାକି ଅଛି କିଛିଟା ଘର। ବହୁ ଦାବି ପରେ ସରକାର ପଥର ବନ୍ଧ ପାଇଁ ସ୍ୱୀକୃତି ଦେଲେ, ହେଲେ ପଥର ବନ୍ଧକୁ ନେଇ ସାଧାରଣ ଲୋକଙ୍କରେ ବହୁ ଅସନ୍ତୋଷ ତେଜିଛି। ଆସନ୍ତୁ ସିଧାସଳଖ ଏ ବିଷୟରେ ଆମେ କଥା ହେବା କିଛି ଲୋକଙ୍କ ସହିତ। ଆପଣଙ୍କ ନାଁ ଟିକେ କହିବେ? ଅମର କୁମାର ବେଉରା, ଜାମଦଣ୍ଡା ଗ୍ରାମର। କଣ କହିବେ, ଆଜି ଯୋଉ ପଥର କାମକୁ ନେଇକି ଆପଣ ବିରୋଧ କରୁଛନ୍ତି, ନିମ୍ନମାନର କାମ ହଉଛି ଗୋଟେ ଅଭିଯୋଗ କରୁଛନ୍ତି, କଣ ସେ ପରିସ୍ଥିତି? ପୁରା ରିପୋର୍ଟ ହେଉଛି କ'ଣ, ପଥର ପ୍ୟାକିଂ ପାଇଁ ଆମେ ଦୀର୍ଘ ଦିନ ଧରି ପ୍ରଶାସନ ପାଖରେ ଅଭିଯୋଗ କରି ଆସୁଛୁ। ପ୍ରଶାସନ କୌଣସି କଥା ଶୁଣୁନଥିଲା, କହିଲା ନଈ ଖାଉନାହିଁ, ତୁମେ କାହିଁ ବ୍ୟସ୍ତ ହେଉଛ, ଆମେ ଆସ୍ତେ ଆସ୍ତେ କରିବୁ। ଆପଣଙ୍କ ମାଧ୍ୟମରେ ଦେଖି ସାରିଲା ପରେ, ପ୍ରଶାସନକୁ କହିଲା ପରେ ପ୍ରଶାସନ ରାଜି ହୋଇ ଗୋଟେ ଛୋଟିଆ ପଥର ପ୍ୟାକିଂ ଦେଲେ 50 ମିଟରର। ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟର ସେମାନେ ଦେଲେ, ସେ କଣ୍ଟ୍ରାକ୍ଟର ଆସି କିଛି ପଥର ପକେଇ କହିଲା, ବର୍ତ୍ତମାନ କହୁଛି କି ପଥର ମିଳୁନାହିଁ, ଆମେ ପଥର କେଉଁଠୁ ଆଣିକି ପକେଇବୁ। ଯାହା ହଉ କିଛି ପଥର ଆଣିକି 17 ଗାଡ଼ି ଖଣ୍ଡ ପଥର ପକେଇକି ତାପରେ ସେମାନେ ପଳେଇଲେ ଆସିକି। ତାପରେ ଜେସିବି ଆଣିକି ଗୋଟେ ଗାଡ଼ି ଖଣ୍ଡ ପଥର ନଈକି ପେଲିକି ସେମାନେ ତାଙ୍କର ଫଟୋ ଉଠେଇକି ନେଇକି ପଳେଇଲେ। ଆମେ କହିଲା ଭିତରେ ସେମାନେ କହିଲେ ଠିକ୍ ଅଛି, ଆମେ ଆଉ ଯାହା ପଥର ଅଛି ଆମେ ନଈକୁ ପ୍ୟାକିଂ କରିବୁ ବୋଲି। ତାପରେ ସେମାନେ ରାତାରାତି ପଳେଇଗଲେ। ଯିବା ପରେ ଆମେ ତାକୁ ଫୋନ୍ କରିବା ସତ୍ତ୍ୱେ ସେମାନେ ଆଉ କୌଣସି ଫୋନ୍ ଉଠଉନାହାନ୍ତି। ବର୍ତ୍ତମାନ ପଥର ଗୋଟେ ଜାଗା କରିକି ସେମାନେ ପଳେଇଛନ୍ତି। ଆମର ଯେଦୂର ଆଶା, ସେମାନେ ଆଉ ପଥର ପ୍ୟାକିଂ କରିବେ ନାହିଁ। ପ୍ରଶାସନ ଅଫିସର ସେମାନଙ୍କ ଦ୍ୱାରା କିଛି ମେଳମେଳାପ ହୋଇ ସେମାନେ ସବୁ ପଥର ମାନେ ବିଲ୍ ସେମାନେ କରିନେବେ ବୋଲି ଆମେ ଆଶା କରୁଛୁ। ସିଧାସଳଖ ଆମେ ଯଦି କଥା ହଉଥିଲେ, ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି କି କଣ୍ଟ୍ରାକ୍ଟର ଏବଂ ଯେ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କର ଭିତରେ କିଛି ତାଳମେଳରେ ଚାଲିଛି ପଥର କାମ। ସିଧାସଳଖ ଆମେ ଜଣେ ମଉସା ଅଛନ୍ତି, ସିଧାସଳଖ କଥା ହେବେ। ମଉସା, ଆପଣଙ୍କ ନାଁ ଟିକେ କହିବେ? ମୋ ନାଁ ସନ୍ତୋଷ ଦାସ। ବୟସ କେତେ ହେଲାଣି? ବୟସ 60 ଉପରେ ହେଲାଣି। ଆଉ ଆଗରୁ ଏଇ ଯୋଉ ନଈ ଦେଖୁଛନ୍ତି, ଆଗରୁ ସେ ନଈ କୋଉଠି ଥିଲା, ଏବେ କୋଉଠି ପହଞ୍ଚିଲାଣି? ନଈ ତ ଆମର ସୀମା ଯାଇ ସେପଟ ଧରିଲାଣି। ଥରେ ଆଳିକନିକା ମାପ ହଉଥିଲା, ଆମର ରେକର୍ଡ ଜମି ନଈ ସେପଟରେ ଯାଏ। ନଈ ଟୋଟାଲ ଆମ ଜମି ଉପରେ, ଜମି ପ୍ରାୟ 100-150 ଏକର ଜମି ନଈ ଦେହରେ ଗଲାଣି। ଆଉ ନଈ ଦେହରେ ଜମି ଯିବାରୁ ଏପଟରେ ଚାଷବାସ କମିଗଲା। ଚାଷବାସ କମିଯିବା ସାଙ୍ଗେ ସାଙ୍ଗେ ଗାଈ ଗୋରୁ ପ୍ରାୟ 100 200 ପାଖାପାଖି ଗାଈ ଥିଲେ ଏ ଗାଁରେ, ଚରିବାକୁ ଜାଗା ହେଲା ନା, ସେ ବି ଗାଈ ଗୋରୁ ବି ହଟେଇ ଦେଲେ। ଯେତେବେଳେ ନଈ ଖାଇବା ଆରମ୍ଭ କଲା, ଆମେ ସେବେଠାରୁ ଜଣେଇ ଆସୁଛୁ ଯେ ନଈ ଏଇଭଳି ଖାଇଲାଣି, ଆମ ଚାଷ ଜମି ଖାଇଯାଉଛି, ଆସ୍ତେ ଆସ୍ତେ ଗାଁକୁ ଖାଇବ। ନା ନା, ସିଏ ଟିକେ ନଦୀ ଏତିକି ଗଭୀର ନହେଲେ ସରକାର ପଥର ଦେବେ ନା। ଏମିତି ବଲେଇ ବଲେଇ ଆସ୍ତେ ଆସ୍ତେ ନଈ ଆସିକି ଗାଁ ଧୋଇଲା। ଗାଁରୁ 7-8 ପରିବାର ସେ ବି ଉଠି ଯାଇ ସାରିଲେଣି। ବହୁତ ହୋ ହାଲ୍ଲା ଭିତରେ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଇବା ଦ୍ୱାରା ସରକାରଙ୍କ ତରଫରୁ କିଛି ପଥର ପ୍ୟାକିଂ ପାଇଁ ବରାଦ ହେଲା। କଣ୍ଟ୍ରାକ୍ଟ ଆସିଲା। କଣ୍ଟ୍ରାକ୍ଟର ଅପ୍ରିଲ ମାସରୁ ଆସିକି ଏଠି ପହଞ୍ଚିକିନି, ହଁ ମୁଁ ପଥର ପକେଇମି, ଜେସିବି ଆଣିକିନି ବିଲରେ ବାଟ ତିଆରି କରି ମୋତେ ଜାଗା ଦିଅ ରହିବାକୁ। ତାକୁ ଘର ଦିଆହେଲା, ତା ଲୋକ ରହିଲେ। ଏଇ ପଥର ଆସିବ ଆସିବ, କ'ଣ ହେଉଛି ନା ଏଇ ସେ ଯୁଦ୍ଧ ନାଗିଲାଣି ସେପଟରେ, ପଥର ଆସିପାରୁନାହିଁ, ବମିଂ ହେଇପାରିବ ନା। ଆଉ ଏମିତି ଲେଟ୍ କରିକିନି ଆସିକି ବର୍ଷା ସିଜିନ୍ ହେଲା, କ'ଣ 10-15 ଗାଡ଼ି ପଥର ଆଣିକିନି ଏଠି ପକେଇ ଦେଇ, ତାପରେ ଦିନେ ଜେସିବି ଲଗେଇକିନି ନଈକି କ'ଣ କେଇ ଖଣ୍ଡ ପଥର ପକେଇ ଦେଇକିନି ମଝିରେ ଲୋକଙ୍କୁ ଦୁନିଆ ପ୍ରକାର ଦୁନିଆ ଲୋକଙ୍କୁ ଦୁନିଆ ପ୍ରକାର କଥା କହିଛି। କିଛି ଲୋକଙ୍କୁ କହିଛି ଆଉ ପଥର ପଡ଼ି ହବ ନା, ବର୍ଷା ହେଲାଣି, ଆସିପାରିବ ନା, ଏତିକି ପଥର ପଡ଼ିଲେ ରହିବ ନା। ଆଉ ମୁଁ ନଈକି କହିଦେଇ ଯାଉଛି, ନଈ ଆଉ ଖାଇବ ନା, ନଈ ଖାଇବ ନା। ମୁଁ ଯୋଉ ଦି ଖଣ୍ଡ ପକେଇନି ସେତିକିରେ ଆଉ ନଈ ଖାଇବ ନା, ନଈ ଅଟକିକି ରହିଲା, ମୁଁ ଆଗାମୀ ସିଜିନ ପକେଇମି। ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର କଥା କହିଯାଇଛି। ବର୍ଷା ଦିନ ଆସୁଛି, ଯାହାହେଲେ ବି କୂଳ ଖାଇବ। ବର୍ଷା ଦିନ ଆସୁଛି, ସେ ଯୋଉ ପଥର ଏଠି ନଈ ଧାରରେ କାଣ୍ଡି କରି ଯାଇଛି, ଯେତେବେଳେ ନଈ ଅତରା ମାଟି ତଳୁ ଖାଇବ, ସେ ପଥରକୁ ବି ଟାଣି ନେଇଯିବ। ସେ ତାର ଧୀରେ ଧୀରେ ଭାସିଯିବ। ତାର ଅଫିସରେ ତାର ନେଇକିନି ଫଟୋ ଏଠୁ ଉଠେଇକି ନେଇଛି, ଯେତେବେଳେ ପକଉଥିଲା ଫଟୋ ଉଠେଇ ନେଇଛି, ଅଫିସରେ ତାର ଦେଇ ଦେଇଥିବ କ'ଣ ନା ପଥର ପଡ଼ିଯାଇଛି। ଆଉ ଯେତେବେଳେ ନଈ ଟାଣି ନେଇଯିବ ଇଏ ପଥରକୁ, ସେ ବି ତାର ପ୍ରମାଣ ହେଇଯିବ, ହଁ ସେ ତାର ପଥର ପକେଇଛି। ଆଉ କ'ଣ ଏଇଆ ଆଉ। ଆମେ ଯେମିତି ଶୁଣୁଥିଲେ, ମଉସା କହୁଥିଲେ କଣ୍ଟ୍ରାକ୍ଟର ଜଣ କହି ଯାଇଛନ୍ତି କି ନଈ ତୁ ଆଉ କୂଳ ଖାଇବୁନି, ଏ ଗାଁ ଲୋକ ସୁରକ୍ଷିତ ରୁହନ୍ତୁ। କଣ କହିବେ ଭାଇ, ଏଇ ଯୋଉ ପଥର କାମ କରାଯାଉଛି, କଣ ସେ ସମ୍ପର୍କରେ କହିବେ? କଣ ଅଭିଯୋଗ ଅଛି ପଥର? ପଥର କାମ ତ କିଛି ତ ହଉନି, କହିଲା ଭଳି ତ କିଛି ହେଇନାହିଁ। ସେ ତାର କଣ୍ଟ୍ରାକ୍ଟର ଯିଏ ଥିଲା, ସେ ତାର ମେସିନ ଫେସିନ ନେଇକି ତାର କୁଆଡେ ତାର ଗାୟବ ହେଇସାରିଲାଣି। ତାପରେ ୟା ପାଇଁ ସ୍ଥାୟୀ ସମାଧାନ ଗୋଟେ କଣ କରିବା ପାଇଁ ପ୍ରଶାସନ ପାଖରେ ଆମର ଅଭିଯୋଗ। ଆଉ ଏ ପ୍ରଶାସନ ଟୋଟାଲ ଉପରେ କାମ ହେଲା ବେଳେ ତ କୌଣସି କେହି ନା ତାଙ୍କର ଅଫିସର ଫଫିସର କେହି ଆସିବା ଯେ ଜାଗାକୁ ନାହାନ୍ତି। ଆଉ ପ୍ରଥମ କଥା ହଉଛି, ଯୋଉ ଗାଁରେ ଯୋଉ ଚାଷ ଜମି ଗୁଡା ସବୁ ଯାଇଛି, ତା ପାଇଁ ଆମର ଯୋଉ ଟିକସ ଭରୁଛୁ, ତା ପାଇଁ ପ୍ରଶାସନ କଣ ଦଉଛି? କିଛି ଦେଇନି। ଇଏ ବି ଯୋଉ ଅଧା ପନ୍ତାରିଆ ଭଳିଆ ଯୋଉ କାମ ପକେଇକିନା କରୁଛି, ଇଏ ଯାହା କହିଲେ ଆମର ସେ ସାନ୍ତ ଆମର ଯାହା କହିଲେ, ଇଏ ଯେତେବେଳେ ଅଧିକ ପାଣି ବନ୍ୟା ଆସିଲା ପରେ, ନଈ ଅତଡ଼ା ଖାଇଲା ପରେ ପଥର ତାର ପଳେଇଯିବ, ସରିଲା କଥା। ଆଉ କଣ, ସେ ତାର ବିଲ୍ କରି ନେଇନା ଫାଇନାଲ କରିବ, ଆଉ କଣ? ଏଇ ହଉଛି କଥା। ଆଉ ଦ୍ୱିତୀୟ କଥା ହଉଛି, ଆମର ଯୋଉ ବଡ ସମସ୍ୟା ହଉଛି, ଯୋଉ ଗାଁ ପାଖେ ଯୋଉ ମାନେ ସବୁ ପଳେଇ ଗଲେଣି, ଘର 7-8 ଘର ଯୋଉ ଯାଇସାରିଲାଣି, ତା ପାଇଁ କିଛି ସରକାର ଗୋଟେ କିଛି ଯଦି ଭଲ ପ୍ୟାକେଜ ଗୋଟେ କିଛି ଦିଅନ୍ତା, ତାହେଲେ ଜାଣନ୍ତୁ କି ଆମର କିଛି ଗାଁରେ ଗୋଟେ କିଛି ଉପକୃତ ହୁଅନ୍ତୁ ନା। ତା ପାଇଁ ବି କିଛି ସମାଧାନ ନାହିଁ ନା ଆ ପାଇଁ କିଛି ସମାଧାନ ନାହିଁ। ଏଇଭଳି ପ୍ରକାର ଅଧାପନ୍ତରିଆ ହେଇକି ରହିଛି। ଆପଣ ମାନଙ୍କ ମାଧ୍ୟମରେ ଜଣେଇବାକୁ ଚାହୁଁଛୁ କି ଏଇଟା କଣ, କେମିତି ଏଇଟା କାମ ହବ ଆଗକୁ କି କଣ କରାଯିବ, କି ତାଙ୍କରି ପାଖରେ ସେ ରିପୋର୍ଟ ଥିବ କଣ କରାଯିବ ବୋଲି। ଆମର ଖାଲି ପ୍ରଥମ ହଉଛି ଉଦ୍ଦେଶ୍ୟ ହଉଛି ଆପଣଙ୍କୁ ଡାକିକି ଏ ମାଧ୍ୟମରେ ଜଣେଇବା ଦରକାର ହଉଛି କି କଣ କରାଯାଉଛି ଏପଟେ, କଣ ଚାଲିଛି ତାଙ୍କର ବର୍ତ୍ତମାନ ପାଇଁ। ହିସାବ ରଖୁ ନ ରଖୁ, ମୁଁ ଟୋଟାଲ ଆମେ ହିସାବ ରଖିଛୁ, 6 ଗାଡି ବଡ ପଥର ଆସିଛି ଆଉ 4-6 ଗାଡି ଛୋଟ ପଥର ଆଣି ତାକୁ ଗୋଳେଇ ମିଶେଇ ଏଠି ଘାଣ୍ଟିକି ଥୋଇ ଦେଇ ଯାଇଛନ୍ତି। ଲୋକ ଦେଖିବେ, ପାହାଡ ପର୍ବତ ଭଳିଆ ପଥର ଏଠି ପଡିଛି। ଆମେ ଫଟୋ, ସେମାନେ ଭିଡିଓ କରି ଫଟୋ ଉଠେଇ ନେଇ ଯାଇଛନ୍ତି। ଦିନେ ହଠାତ୍ ଗାଧୁଆ ବେଳେ ଆମେ ଦେଖିଲୁ 2-4 ଜଣ ଆସି କଣ ତାଙ୍କର ପଥର ଗୋଡଉଛନ୍ତି। ଆମେ ଗାଁ ଲୋକ ଆସି ପହଞ୍ଚିଲୁ ଯେତେବେଳେ, ଯୋଉ 2-4 ମାନେ ଖଣ୍ଡ ପକେଇଛନ୍ତି, ତାପରେ ହଠାତ୍ କଣ ଦେଖାଗଲା। ଆମେ କହିଲୁ, ଆରେ ଏ ପଥର କଣ ପକେଇଲଣି ତମେ? ପାଣି ଏଇ ସାଥେ ତମେ ଛାଡ ଟାଇମରେ ପକାଅ, ଆମେ ଦେଖିବୁ କେତେ ବାଟ ଯାଉଛି ନ ଯାଉଛି। ନା ନା, ଆମେ କରିବୁ କାମ, ତମେ ବ୍ୟସ୍ତ ହୁଅନି, ଆମେ କାମ କରିବୁ। ସେଇ ସମୟରେ ସେ ଦୁଇଟି ଭିଡିଓ କରିକି ନେଇଛନ୍ତି। ଆମର ଡାଉଟ ରହୁଛି, ଇଏ ଯୋଉ 15-16 ଗାଡି ମାଲ ଉପରେ ସେ ଯଦି ଟୋଟାଲ ବିଲ୍ କରି ନେଇଯିବ, ଆମେ କୋଉଠି ଯିବୁ, କେମିତି ଧରିବୁ, କେମିତି ଜାଣିବୁ? ଯାହା ପାଇଁ ଆମର ଅଭିଯୋଗ ରହୁଛି, ଆମକୁ ସରକାର ଯେତିକି ଦେଇଛନ୍ତି ସେ କାମଟା ଆମର ଠିକ ଭାବରେ ଏଠି ହଉ ଏବଂ ସେ କଣ୍ଟ୍ରାକ୍ଟର ଠିକ ଭାବରେ କାମ କରୁ। ୟା ପାଇଁ ପ୍ରଶାସନ ନିଶ୍ଚିତ ବୁଝୁ ଯେ ଆସି ପ୍ରକୃତରେ ସେ ଗ୍ରାମକୁ ରକ୍ଷା କରିବା ପାଇଁ ମୁଁ ଗୋଟେ କାମ ଦେଇଥିଲି, କାମଟା ସଠିକ ଢଙ୍ଗରେ ସଠିକ ଭାବରେ ମୁଁ କରିଛି ବୋଲିକି। କିନ୍ତୁ ଆମର ଏବେ ଡାଉଟ ରହିଯାଉଛି ଯେ ଆମେ କାହା ସହିତ ଯୋଗାଯୋଗ କରିପାରୁନୁ। ଆମେ ଯୋଗାଯୋଗ କଣ୍ଟ୍ରାକ୍ଟର ସହିତ କଲେ ସେ ଆମ ଫୋନ ରିସିଭ କରୁନାହିଁ। ତେଣୁ ସେମାନେ କହୁଛନ୍ତି ଆମେ କାମ କରିଦେବୁ କରିଦେବୁ, ଆଉ ତ ପଥର ଆସିପାରିବ ନା, କାମ କରିବେ କେବେ? କାମ ତ ଆଉ ହେଇପାରିବ ନା ଏ ବର୍ଷ। ଯଦି ନ ହେଇପାରିବ, ତାହେଲେ ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ଇଏ ବିଲ୍ ସମ୍ପୂର୍ଣ୍ଣ ସ୍ଥଗିତ ରହିବା ଦରକାର। ନା ନା, କାମ ହଉନି ବୋଲି ଆପଣ ଯୋଉ କଥା କହୁଛନ୍ତି, ସରକାର ମଧ୍ୟ ତା ପାଇଁ ସରକାର ମଧ୍ୟ କାର୍ଯ୍ୟର ତଦାରଖ କରିବା ପାଇଁ ଜେଇ, ଏସଡିଓ, ସେ ସରକାରୀ ବ୍ୟବସ୍ଥା ମଧ୍ୟ ରହିଛି। କାହିଁକି ସେମାନେ ଆସୁନାହାନ୍ତି କି ଘଟଣାସ୍ଥଳକୁ? ବିଡିଓ ଏପର୍ଯ୍ୟନ୍ତ ଆସିନାହାନ୍ତି କିମ୍ବା ଏସଡିଓ ଆସିନାହାନ୍ତି କିମ୍ବା ଜେଇ ବି ଆସିନାହିଁ। ତାଙ୍କର ଜଣେ କିଏ ପିଅନ ଆସନ୍ତି ତାଙ୍କ ସହିତ, ସେ ତାଙ୍କ ଷ୍ଟାଫ କି ପିଅନ ବୁଝି ହୁଏ ନା, ସେ କଣ୍ଟ୍ରାକ୍ଟର ଷ୍ଟାଫ ନା ଅଫିସ ଷ୍ଟାଫ। କିନ୍ତୁ ସିଏ ସବୁବେଳେ କୁହେ, ହଁ ଆମେ କାମ କରିଦେବୁ, ଇଏ କରିବୁ, ତମେ ବ୍ୟସ୍ତ ହବାର କିଛି ନାହିଁ, ଆମେ କାମ ଠିକ ସେ କରିଦେବୁ। ଜେଇ, ଏସଡିଓ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଫିଲ୍ଡ ପଥର ପଡିବା ଦିନରୁ ଆସିନାହାନ୍ତି ବା ଯୋଉ 2-4 ଖଣ୍ଡ ପକେଇଛନ୍ତି ପାଣିରେ, ତାପରେ ବି ମଧ୍ୟ ଆସିନାହାନ୍ତି। ନା, କାର୍ଯ୍ୟର ଯୋଉ ରହିଛି, ଏଷ୍ଟିମେଟ ଯୋଉ ରହିଛି, ଆପଣ ଜାଣିଛନ୍ତି ଫଳକ ଅଛି, ଆମେ ତ ଦେଖିପାରୁନୁ। ଆପଣଙ୍କର ଏଠି ଗୋଟେ ଫଳକ ଲାଗିଛି? ଫଳକ ଲଗେଇବା ପାଇଁ ଆମେ ଦାବି କରିଥିଲୁ। ସେମାନେ କହିଲେ, ଫଳକ କଣ ଲଗେଇବୁ, ଆମେ ଆପଣଙ୍କୁ ଟେଣ୍ଡର ଦେଖେଇଦେବୁ, ଯଦି କହିବେ ଆମେ କାମ ଲାଷ୍ଟରେ ଫଳକ ଲଗେଇବୁ। ଆମେ ଚିନ୍ତା କଲୁ କାମ ଲାଷ୍ଟରେ ଫଳକ ଲଗେଇବୁ, କିନ୍ତୁ କାମ ଆମେ ଜାଣିଛୁ 50 ଲକ୍ଷ ଟଙ୍କାର କାମ ଟେଣ୍ଡର ହେଇଛି। 50 ମିଟର କାମ ଆମର ଅଛି, 45ରୁ 50 ଲକ୍ଷ ଟଙ୍କା ଟେଣ୍ଡର ହେଇଛି ସେମାନେ କହିଛନ୍ତି। ଆଉ ଫଳକଟା ଆମେ କାମ ପରେ ଯଦି ତମେ ଦାବି କରୁଛ ଆମେ ଲଗେଇଦବୁ, କିନ୍ତୁ କାମ ତ ହେଲା ନା, ଫଳକ କଣ ଲଗେଇବେ? ନା ନା, କାମ କାହିଁକି ହଉନି ଆପଣ ମାନେ ଭାବୁଛନ୍ତି? କାମ ଆଉ ହବ ବୋଲି ଭାବିବୁ କେମିତି? ସେମାନେ ଆଜିକି 10-12 ଦିନ ହେଲା, 15 ଦିନ ହେଲା ପଳେଇଲେଣି। ୟାପରେ ତ ବର୍ଷା ସିଜିନ ଆସିଗଲା। ସେମାନେ ଆଉ କାମ କରିବେ କୋଉଦିନେ, ଆସିବେ କେମିତି? ତାଙ୍କ ସହିତ ଯୋଗାଯୋଗ କଲେ ଯେ ଫୋନ ରିସିଭ କରୁନାହାନ୍ତି, ସେ କାମ କଣ କରିବେ? ତାଙ୍କ କାର୍ଯ୍ୟକଳାପରୁ ଯାହା ଜଣା ଯାଉଛି, ସେ ମାନେ ଆମକୁ ଧୋକା ଦେଇ କିଛି ଫର୍ଜରୀ କରିକିନି ଏ ବିଲ୍ ଫିଲ୍ ଫାଇନାଲ କରି ନେଇ ପଳେଇବେ। କାହିଁକି ସେମାନେ ଗାଁକୁ ନ ଜଣେଇକିନି ଖଣ୍ଡେ ଦି ଖଣ୍ଡ ପଥର ପକେଇକିନି ଫଟୋ ଉଠେଇବା, ଆଉ ତାଙ୍କ ଅଫିସିଆଲି ଷ୍ଟାଫ କେହି, ଏସଡିଓ କିମ୍ବା ଜେଇ, ଏମାନେ କେହି ଏଠିକି ନ ଆସିବା, ଆଉ କଣ୍ଟ୍ରାକ୍ଟର ଏଠି ମିଛ କଥା କହିବା ଯେ ପାଗ ଶୁଖିଲା ହେଇଯାଉ ଆଉ ଅବଶିଷ୍ଟ ପଥର ପଡିବ, ପୁଣି ରାତାରାତି ଜେସିବି ନେଇ ପଳେଇ ଯିବା, ଏଇ ସବୁ କାରଣରୁ ଆମେ ସନ୍ଦେହ କରୁଛୁ ସେ ଫର୍ଜରୀ କରିକିନି ଏ ଫଲ୍ସ ବିଲ୍ କରି ନେଇ ଆମକୁ ଧୋକା ଦେଇଦେବେ। ଆମେ ଏଇଆ ଇଏ କରୁଛୁ। ଆମେ ଯେମିତି ଦେଖୁଥିଲେ, ସିଧାସଳଖ ଲୋକମାନଙ୍କର ଅଭିଯୋଗ ରହୁଥିଲା କି ଠିକାଦାର ଏବଂ ପ୍ରଶାସନିକ ଅଧିକାରୀ ମାନଙ୍କର ରହିଛି କିଛି ଭିତିରି ସମ୍ପର୍କ। ତା ନ ହେଇଥିଲେ କାହିଁକି ଲାଗୁନି ଫଳକ? କାହିଁକି ଏମିତି ନିମ୍ନମାନର କାମ ହେଉଛି? ସରକାର ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ ଗାଁ ଲୋକଙ୍କ ସୁରକ୍ଷା ପାଇଁ, କାହିଁକି ଏପରି ଅବାଟରେ ଯାଉଛି ଟଙ୍କା? ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସରକାର ଏହା ଉପରେ କ'ଣ ଧ୍ୟାନ ଦେବେ। ଆଳିରୁ ବିଶ୍ୱଜିତ ସୂତାର, ଦ କୁଇବର। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲିଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।